ଯେଉଁ ବାରମ୍ବାର ଚର୍ଚ୍ଚା ହେଉଛି ଯେ ପିସିସି ପରିବର୍ତ୍ତନର କଥା, ପ୍ରଥମେ ତ ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ, ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତା'ର ନିଷ୍ପତ୍ତି କିଛି ନେଇନାହିଁ, ଏବଂ ଯେଉଁମାନେ ଭାବୁଛନ୍ତି ଗୁଜରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ, ଏବଂ ଯେଉଁ ନାଁ ସବୁ ବି ମଧ୍ୟ ଉଠୁଛି ସେମିତି କେହି କାହାର ଯାଇକି ଲବି କରୁନାହାନ୍ତି କି କିଏ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଯାଇକି ଦିଲ୍ଲୀରେ ଡେରା ପକାଇ ନାହାନ୍ତି। ତ ଏସବୁ କଳ୍ପନା ଅଟେ, ଏବଂ ମୋର ବିଶ୍ୱାସ ଯେ ଅବିକା ଯେ ପିସିସି ସଭାପତି ଅଛନ୍ତି ସେ କଣ୍ଟିନ୍ୟୁ କରୁଛନ୍ତି।